2.5 କିଲୋମିଟର ଯିବେ ସିଂହଦ୍ୱାର ଗୁଣ୍ଡିଚା ଘର। ସେଥିପାଇଁ ତିନି ଗୋଟି ରଥ ନିର୍ମାଣ ହୋଇଥାଏ। ସେ ରଥରେ 2238 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ ଏବଂ ହରି ନାମରେ କୀର୍ତ୍ତନରେ କମ୍ପମାନ ହଉଛି ବଡ ଦାଣ୍ଡ। ହରେ ନାମ, ଯେଉଁ ନାମକୁ ସ୍ମରଣ କଲେ, ଯେଉଁ ନାମକୁ ଚିନ୍ତନ କଲେ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ଯେବେ ନୀଳାଚଳ ଧାମ। ଚାରିଆଡେ ଜୟ ଜୟକାର। ସମସ୍ତେ ଯେତେ ଖରା ଗୁଳି ଗୁଳି ହଉଛି, ସମସ୍ତେ ଶୁଖିଗଲେଣି, ମୁହଁ ଶୁଖିଗଲାଣି, ରଙ୍ଗ ଶୁଖିଗଲାଣି ମୁହଁରୁ, କିନ୍ତୁ ପ୍ରସନ୍ନ ବଦନମ ଧ୍ୟାୟେତ୍। ସେ ପ୍ରସନ୍ନ ଚିତ୍ତରେ ରଥତ୍ରୟକୁ ଭିଡ଼ିକିରି ଆଡ଼ପ ମଣ୍ଡପକୁ ନେବା ପାଇଁ ପ୍ରସ୍ତୁତ ଅଟନ୍ତି। ନନ୍ଦିଘୋଷ ତାଳ ଦର୍ପ ଦଳନ ଅପେକ୍ଷା ଅଶ୍ୱମାନେ ଦାରୁକ ଭେଣ୍ଡିଆ, ଦାରୁକ ସାରଥି ନିଶକୁ ତାହିକିରି ରଖିଛନ୍ତି, ମୋଡ଼ିକିରି ରଖିଛନ୍ତି। ଅର୍ଜୁନ ମଧ୍ୟ କୃଷ୍ଣ ବସ୍ତ୍ରର ବସ୍ତ୍ର ପରିଧାନ କରି ବିରାଜମାନ କରିଛନ୍ତି ଏବଂ ଏଇ ରଥ ନିର୍ମାଣ ହେଲା। ରଥ ନିର୍ମାଣ ହୋଇ ରଥ ପ୍ରତିଷ୍ଠା ହେଲା। ଆପଣ ଦେଖନ୍ତୁ, ଏ ମାଲିକ, ଏ କାଳିଆ ସାଆନ୍ତ ରଥରେ ଆଜି ଗଲେ ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ ଏବଂ ଯିବା ଆସିବା 2 ଦିନ ରହିବେ ଆଡ଼ପ ମଣ୍ଡପରେ। ଲକ୍ଷ୍ୟସ୍ଥଳ କୋଉଠି? କୋଉଠିକି ଯିବେ ସେ? କୁଆଡେ ଯିବେ ନା, ସେ କେବଳ ଯିବେ ଆଡ଼ପ ମଣ୍ଡପକୁ ବିଶ୍ୱବାସୀଙ୍କୁ ଆଲିଙ୍ଗନ କରିବା ପାଇଁ। ମୋକ୍ଷଣାಂ ସର୍ବ ପାପାନାଂ ଦାରଣଂ ସକଳାପଦମ୍। ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିବେ, ସମସ୍ତଙ୍କର ପୁନର୍ଜନ୍ମରୁ ତାଙ୍କୁ ମୁକ୍ତି ଲାଭ କରିବେ। ତେଣୁ ମହାପ୍ରଭୁ ଏ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଯେଉଁ ଲୀଳା କରିବା ପାଇଁ ମହାପ୍ରଭୁ କାଳ କାଳ ଧରି ଜଗନ୍ନାଥ ମହାପ୍ରଭୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା ଲୀଳା ଚଳେ। ତିନି ରଥ ଯହିଁ ଚଳେ, ରଥଯାତ୍ରା ଲୀଳା ଚଳେ। ତିନି ରଥ ଯହିଁ ଚଳେ, ବିଶ୍ୱଜନ ମନ ବଳେ ଦର୍ଶନ ପାଇ। ତେଜି ରତ୍ନ ସିଂହାସନ, ଆହା, ତେଜି ରତ୍ନ ସିଂହାସନ, ପ୍ରଭୁ ଗରୁଡ଼ାସନ, ପତିତ ଦୁଃଖ ନାଶନ ବାନା ଉଡ଼ାଇ ବିଜେ ହେବେ, ବିଜେ ହେବେ ଗୁଣ୍ଡିଚା ଘରେ। ବାହୁଡ଼ିଆ ଶିବେ ନବ ଦିବସ ପରେ। ଯାତାୟାତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ, ଯିବା ଆସିବା 2 ଦିନ, ରହିବେ 7 ଦିନ। ଏଇ 2 ଦିନ ଯାତ୍ରା ପାଇଁ ହାରାହାରି 500 କୋଟି ଟଙ୍କା ଏ ରଥ ପରିଚାଳନା, ରଥ ନିର୍ମାଣରେ ତିଆରି। ଯେତେବେଳେ ନୀଳାଦ୍ରି ବିଜେ ହେଇ ପଳେଇବେ, ଏ ରଥକୁ ଭାଙ୍ଗି ରୁଜି ମହାପ୍ରଭୁଙ୍କ ରୋଷରେ ପ୍ରସ୍ତୁତ ହବ ଭୋଗ। ଏପରି ଠାକୁର କିଏ ଅଛି? ଏପରି ବଡ ଠାକୁର କିଏ ଅଛି ରେ ସଂସାର? କିଏ ଏପରି ବଡ ଲୋକ ଅଛି? ଏପରି ବଡ ଲୋକ ସଂସାରରେ କେହି ନାହାନ୍ତି। ଏ ସଂସାର ପଶ୍ୟନ୍ତି ତେ ରଥ ଜାତ ଦାରୁ ବ୍ରହ୍ମ ସନାତନ ପଦେ ପଦେ ଅଶ୍ୱମେଧସ୍ୟ ଫଳಂ ତେଷାଂ ପ୍ରକୃତିତେ। ଏର ପଶନ୍ତି ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ରଥରେ ବିରାଜମାନ କରି ଯାତ୍ରା କରନ୍ତି, ପଶ୍ୟନ୍ତି ତେ ରଥେ ଜାତಂ ଦାରୁ ବ୍ରହ୍ମ ସନାତନ। ଏ ଦାରୁ ଦେବତା, ଏ ଦାରୁ ଦେବତା ଯେ କି କୌଣସି ଗୋଷ୍ଠୀର ନୁହେଁ, କୌଣସି ଧର୍ମର ନୁହେଁ, କୌଣସି ସମ୍ପ୍ରଦାୟର ନୁହେଁ, ସେ ହେଉଛନ୍ତି ଯଦ୍ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବତନ୍ଧର ସର୍ବ ବେଦାନ୍ତ ସାର। ସମସ୍ତ ବେଦର ସାର ହେଉଛନ୍ତି ଜଗନ୍ନାଥ। ସମସ୍ତ ଯଦ୍ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାର ଭକ୍ତାନାಂ କଳ୍ପ ବୃକ୍ଷ ଭବ ଜଳ ତତ୍ତ୍ୱାନୁତତ୍ତ୍ୱ। କଳ୍ପ ଭକ୍ତମାନଙ୍କର ମନବାଞ୍ଛା, ତେଲ ଲୁଣ ସଂସାର କରୁଥିବାର ଦୀନହୀନ ଅକିଞ୍ଚନ ଆମ ପରି ମନୁଷ୍ୟମାନଙ୍କର ସମସ୍ତ ଦୁଃଖକୁ ହରଣ କରନ୍ତି। ତେଣୁ ଭକ୍ତାନାଂ କଳ୍ପ ବୃକ୍ଷ ଭବ ଜଳ ତରଣୀ ସର୍ବ ତତ୍ତ୍ୱାନୁତତ୍ତ୍ୱ। ଏ କଳିଯୁଗରେ ଏ ଭବ ଜଳରୁ ଉଦ୍ଧାର ହେବା ପାଇଁ ଏ ଦାରୁଙ୍କର ଆବଶ୍ୟକତା ଅଛି, ଏ ଦାରୁ ଦେବତାଙ୍କର ଆବଶ୍ୟକତା ଅଛି। ଏ ଦାରୁ ଦେବତାଙ୍କୁ ଧରିଲେ ହିଁ ଏ ଦାରୁ ଦେବତା ନେଇ କୂଳରେ ଲଗେଇ ଦେବେ। ଏବଂ ଭକ୍ତାନାଂ କଳ୍ପ ବୃକ୍ଷಂ ଭବ ଜଳ ତରଣୀ ସର୍ବ ତତ୍ତ୍ୱାନୁତତ୍ତ୍ୱ।